କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍ତି। ମତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ଏତିକି ମୋର କଥା ଥିଲା ଯେ ଆପଣମାନଙ୍କୁ କହିବା ଲାଗି ଚାହୁଁଥିଲି। ଏଇ ବାବଦରେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ତାଙ୍କ ପାର୍ଟି ଅଛି, ତାଙ୍କ ରଣନୀତି ସେମାନେ ଜାଣିନି। ମତେ ସଚ ସତ କି ମିଥ ମତେ ପ୍ରୁଭ କରିବା ଲାଗି ମତେ ଦରକାର ନାହିଁ। ପବ୍ଲିକ ମାନେ ଭୋଟର୍ସ ମାନେ ଜାଣୁଛନ୍ତି କି କିଏ ତାଙ୍କ ନେତା କେ ପରିବାର ଭଳିଆ ଖାଲି ମାନୁଥିଲେ କଥାରେ, କିନ୍ତୁ କେବେ ବି ଫିଲ୍ କରେଇଲେନି। ସେ ସମସ୍ତ ପବ୍ଲିକ ମାନେ ଜାଣୁଛନ୍ତି ଠିକ ଭାବରେ। କେନ୍ତା ମତେ ମନ ଖରାପ ହବନି? ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ ଗୋଟେ ପରସେଣ୍ଟ ବି ସମର୍ପିତ ନାହିଁ ବାପାଙ୍କ ଉପରେ। ଆପଣ ଗୋଟେ ଖରାପ ପୁଅର ଆଖ୍ୟା ଦେଇସାରିଲେଣି। ବିଜୁ ଜନତା ଦଳ କିଏ ଯେ ମତେ ଖରାପ ପୁଅର ସେ ସର୍ଟିଫିକେଟ ଦେଲେ? ମୋର ପରିବାର ଅଛି, ମୋର ମା ଅଛି ଏବେ ଯେ ମୋର ବାପାଙ୍କ ବି ରୋଲ ଅଦା କରୁଛି। ସେ ମତେ କିଛି କହିନାହାନ୍ତି, ଆମ ପରିବାର ମାନେ ମତେ କିଛି କହିନାହାନ୍ତି। ରାଜନୀତି କ୍ଷେତ୍ରରେ ଆଜ୍ଞା କିଏ କାହାକୁ କେତେ କାଣା କହିପାରବ, ଆଉ ମୋରନୁ ଅଧିକ ଆପଣ ବନ୍ଧୁମାନେ ଜାଣୁଛନ୍ତି। ତାଙ୍କ ଭାଷଣ ଯେବେ ସେ କାମ କରୁଥିଲେ ପବ୍ଲିକଙ୍କ ପାଇଁ, ସେ ସମୟରେ ଇମ୍ପାକ୍ଟ ହଉଥିଲା। ଏବେ ଜନ ସମୁଦାୟ ଏତେ ଲିଟରେଟ୍ ହେଇଯାଇଛନ୍, ବୁଝିପାରୁଛନ୍, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ବିଶ୍ୱାସ ସମାଜ ସେବକ ରହିବ। ଧନ୍ୟବାଦ।